ତେବେ ଆଜି ହେଉଛି 21 ସେପ୍ଟେମ୍ବର, ରବିବାର। ଏବେ ଏବେ ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ବଙ୍ଗୋପସାଗରରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଏଥର ଦଶହରା ଫିକା ପଡ଼ିବାକୁ ଯାଉଛି, କାରଣ ଦଶହରାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେଉଁ କେଉଁ ଜିଲ୍ଲାକୁ କେଉଁ ରଙ୍ଗର ୱାର୍ଣ୍ଣିଂ ଜାରି କରାଯାଇଛି ଆଉ କେତେ ପରିମାଣରେ ବର୍ଷା ହେବ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପାଣିପାଗର ଅପଡେଟ୍ ଜାଣିପାରିବେ ଏବଂ ସତର୍କ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ତେବେ ଏଥର ଭିଜିବ ଦଶହରା, କାରଣ ସେପ୍ଟେମ୍ବର ଶେଷ ସପ୍ତାହରେ ପଛକୁ ପଛ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଲଗାଣ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପୂର୍ବ ଅନୁମାନ ଅନୁଯାୟୀ ସେପ୍ଟେମ୍ବର 23, 26 ଓ 30 ତାରିଖକୁ ପଛକୁ ପଛ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ 26 ତାରିଖରୁ ବଦଳିବ ପାଗ। 29 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 27 ଓ 28 ତାରିଖରେ ବର୍ଷିବ ବର୍ଷା। ତେବେ 23ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ କିଛି ପରିମାଣରେ ବର୍ଷା ହେବ। ତାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ 27 ତାରିଖରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ତାରିଖ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେହିପରି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଗରମ ଓ ଗୁଳୁଗୁଳିର ପ୍ରଭାବ। ସାଧାରଣତଃ ତାପମାତ୍ରା 2ଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ହେଲେ ରାତିରେ ତାପମାତ୍ରା କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ତେବେ ଏଇ ଥିଲା ଆଜିର ପାଣିପାଗର ଅପଡେଟ୍। ପ୍ରତିଦିନ ପାଣିପାଗର ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ୟୁଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପାଣିପାଗର ଅପଡେଟ୍ ଜାଣିପାରିବେ ଏବଂ ସତର୍କ ମଧ୍ୟ ହୋଇପାରିବେ। ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।